ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଚଳିତ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ଲୋକସଭା ଆସନ ସମେତ ଜିଲ୍ଲାର ତିନିଗୋଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏହି ନିର୍ବାଚନରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ପୁଣି ଥରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଦଳର ନିଷ୍ପତ୍ତିକୁ ନେଇ ବିଜେଡି କର୍ମୀ ମହଲରେ ବେଶ ଉତ୍ସାହ ଉଦ୍ଦୀପନା ଲକ୍ଷ୍ୟ କରାଯାଇଛି। 2014 ମସିହା ନିର୍ବାଚନରେ ଶ୍ରୀ ଜେନା ପ୍ରଥମ ଥର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସେ ମୋଟ 41.33% ମତ ପାଇ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ନିର୍ବାଚନ ମଣ୍ଡଳୀରୁ ସେ 4,33,768 ଖଣ୍ଡ ଭୋଟ ପାଇ ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ 1,41,825 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ତେବେ 2019 ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ 33% ମହିଳାଙ୍କୁ ଲୋକସଭା ପ୍ରାର୍ଥୀ ଭାବେ ସ୍ଥାନିତ ନିମନ୍ତେ ନିଷ୍ପତ୍ତି ନେବା ପରେ ବାଲେଶ୍ୱର ଲୋକସଭା ଆସନ ସଂରକ୍ଷଣ ନିମନ୍ତେ ଏକ ପ୍ରକାର ସ୍ଥିର କରାଯାଇଥିଲା। ଏହାକୁ ନେଇ ସାଂସଦଙ୍କ ସହଧର୍ମିଣୀ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ପ୍ରାର୍ଥୀ ହେବା ପ୍ରସଙ୍ଗରେ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଜିଲ୍ଲାରେ ନିର୍ବାଚନୀ ମାହୋଲ, ଅନ୍ୟ ଦଳର ପ୍ରାର୍ଥୀ ଘୋଷଣା ଏବଂ ଦଳୀୟ କର୍ମୀ ଓ ସମର୍ଥକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଦଳୀୟ ସୁପ୍ରିମୋ ଶେଷରେ ରବୀନ୍ଦ୍ରଙ୍କୁ ପୁଣି ଥରେ ପ୍ରାର୍ଥୀ କରିବାକୁ ବାଧ୍ୟ ହୋଇଛନ୍ତି। ଏନେଇ ଦଳ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା ପରେ ଜିଲ୍ଲାର ବିଜେଡି କର୍ମୀ ଓ ସମର୍ଥକଙ୍କ ମହଲରେ ଆଶ୍ୱସ୍ତି ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଏକାଧିକ ଆଶାୟୀଙ୍କୁ ନେଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପୁଜିଥିବା ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସବୁ କଳ୍ପନାଜଳ୍ପନାର ଅନ୍ତ ଘଟିଛି। ଶେଷରେ ରେମୁଣା ବିଧାନସଭା ଆସନ ପାଇଁ ବିଶିଷ୍ଟ ବ୍ୟବସାୟୀ ତଥା ଯୁବ ସମାଜସେବୀ ସୁଧାଂଶୁ ଶେଖର ପରିଡ଼ା ବିଜେଡିର ଟିକେଟ୍ ହାତେଇବାରେ ସକ୍ଷମ ହୋଇଛନ୍ତି। 2009 ମସିହା ତୁଳନାରେ 9%ରୁ କମ୍ ଅର୍ଥାତ୍ 38.35% ଭୋଟ୍ ପାଇ ବିଜେଡି ପ୍ରାର୍ଥୀ ସୁଦର୍ଶନ ଜେନା ଗତ ନିର୍ବାଚନରେ ପରାଜୟ ବରଣ କରିଥିଲେ। ସୁଦର୍ଶନ ଟିକେଟ୍ ପାଇଁ ଦାବିଦାର ଥିଲେ ମଧ୍ୟ ଦଳ ସୁଧାଂଶୁଙ୍କ ଉପରେ ବାଜି ଲଗାଇବାକୁ ନିଷ୍ପତ୍ତି ନେଇଛି। ସେହିପରି ଏକମାତ୍ର ବିକଳ୍ପ ଭାବେ ଭୋଗରାଇ ଆସନ ପାଇଁ ମନ୍ତ୍ରୀ ଅନନ୍ତ ଦାସ ଓ ସିମୁଳିଆ ପାଇଁ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ ସହ ସେମାନଙ୍କୁ ଟିକେଟ୍ ପ୍ରଦାନ କରାଯାଇଛି। ମାତ୍ର ଜଳେଶ୍ୱର, ବସ୍ତା, ନୀଳଗିରି, ବାଲେଶ୍ୱର ସଦର ଓ ସୋର ବିଧାନସଭା ଆସନ ନିମନ୍ତେ ପ୍ରାର୍ଥୀ ଚୟନ ଅଙ୍କକଷା ଏଯାବତ୍ ଚାଲିଛି। ଏହିସବୁ ଆସନ ପାଇଁ ପ୍ରାର୍ଥୀ ତାଲିକାରେ ନୂଆ ମୁହଁ ଦେଖିବାକୁ ମିଳିବ ବୋଲି କର୍ମୀ ମହଲରେ ଚର୍ଚ୍ଚା ଜୋର ଧରିଛି। We'll be right back.